ମୁଁ କହିବାକୁ ଚାହୁଁଛି, ଯେତେ ପର୍ଯ୍ୟନ୍ତ ମୋତେ ଯେଉଁ ମୋ ଛୁଆ ଅଛି ତା'ର ବାପାର ପରିଚୟଟା ମିଳିନି, ମୁଁ ମରିଯିବି ପଛେ। ଏଇ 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 ଜାଗାଟା ତ ଆପଣ ଦେଖୁଛନ୍ତି, ଦିନେଶ ନ ଆସିଲା ଏଇଠି କ'ଣ ବି ହେବ, ସେଇଟା ତା ଫ୍ୟାମିଲି ଦାୟୀ ହେବ, ଆଉ ତା ଫ୍ୟାମିଲି ମେମ୍ବର ଯିଏ ଯିଏ ଅଛନ୍ତି ଯିଏ ଯିଏ ଇନଭଲ୍ଭ ହେବେ। ହତ୍ୟା କଲେ କ'ଣ ଆପଣଙ୍କୁ ନ୍ୟାୟ ମିଳିଯିବ? ଆପଣ ତ ଛୁଆକୁ ନ୍ୟାୟ ମିଳିବନି ନା। ଦେଖନ୍ତୁ, ମୋର ଆତ୍ମହତ୍ୟା କଲେ ଛୁଆକୁ ନ୍ୟାୟ ମିଳିବ କି ନ ମିଳିବ ସେଇଟା ଡିଫରେଣ୍ଟ ମ୍ୟାଟର। କେତେ ଦିନ ମୁଁ ଏଇଠି ଏମିତି ପଡ଼ି ରହିବି କହୁନାହାନ୍ତି, ଏତେ ଦିନ ହେଲାଣି କିଏ ବି ସେ ମାନେ ନଜରକୁ ନେଉନାହାନ୍ତି କରୁନାହାନ୍ତି କ'ଣ କ'ଣ। ମୁଁ ଗୋଟେ ଲେଡ଼ିଜ୍ଟେ, ମୁଁ ଗୋଟେ ମାନେ ଆଉ ସବୁ ଜାଗାରେ ଯେମିତି ଭିକ୍ଷା ମାଗିଲେ ସବୁ ହତ୍ୟା କରୁଛନ୍ତି, ଆଉ ମୁଁ ଗୋଟେ ମାଆ ହେଇକି ଗୋଟେ ଭିକ୍ଷା ମାଗୁଛି, କିନ୍ତୁ ବାପାର ପରିଚୟଟା ଆଉ ତ କିଛି ମାଗୁନି ନା। ସେଇ ମୁଁ ସେଇ ମୋ ହଜବେଣ୍ଡକୁ ମାଗୁଛି ସେ ଜିନିଷଟା, ମୁଁ ଆଉ କାହାକୁ କିଛି ମାଗାମାଗି କରୁନି କି ପଇସା ଦେଇଦେଉନ କି ମୋତେ କିଛି ଘର ଦେଇଦିଅ ବୋଲି କହୁନି, ମୁଁ କେଉଁଟା ତ ମାଗୁନି। ମୁଁ ଖାଲି ଗୋଟେ ନେମ୍ ଗୋଟେ ମାଗୁଛି, ଯେଉଁ ଫାଦର ଏଇ ଜିନିଷ କରିଛି ତା'ର ବାପାର ପରିଚୟଟା ହିଁ ମାଗୁଛି, ଆଉ କ'ଣ ଅଲଗା କ'ଣ ମାଗିଦେଲି ନା, ମୁଁ ଅଲଗା କ'ଣ ମାଗୁଛି କି। ମୁଁ ତ କ'ଣ ଚାହୁଁଛନ୍ତି କ'ଣ ଆପଣ? ମୁଁ ଖାଲି ଚାହୁଁଛି କିନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିଯାଉ ବୋଲି ଚାହୁଁଛି, ଆଉ କିଛି ନାହିଁ। ନୁହଁ, ଆପଣ ଘର ଦାଣ୍ଡ ପିଣ୍ଡାରେ ବସୁଛନ୍ତି, ତାଙ୍କର ଘରର ବାପା ଆସୁଛନ୍ତି ଯାଉଛନ୍ତି, ଆପଣ ଏ ବିଷୟ କିଛି କହୁନାହାନ୍ତି? ଦେଖନ୍ତୁ, ଆଜିକୁ ତ 41 ଡେଜ୍ ହେଲାଣି, କାଲି ୟେଷ୍ଟରଡେ ତାଙ୍କେ କାଲି ଆସିଥିଲେ, ଯେହେତୁ ମୁଁ ରୋଷେଇ କରୁଥିଲି ମୋତେ ଏଇ ଯେଉଁ ସାମାନପତ୍ର ସବୁ ମାନେ ଗ୍ରିଲ୍ରେ ଯେହେତୁ ଲଗେଇଥିଲି ବର୍ଷା ହେଉଥିଲା ତ ସାମାନପତ୍ର ସବୁ ଓଦା ହୋଇକି ନଷ୍ଟ ହେବାର ଲାଗିଥିଲା, ସେଥିଯୋଗୁଁ ଗ୍ରିଲ୍ରେ ମୁଁ ସବୁ ଟଙ୍ଗାଇଥିଲି, ତାଙ୍କୁ ଯିବା ପାଇଁ ଅସୁବିଧା ହେଉଥିଲା, ସିଏ ମୋତେ କହିଲେ କି ସବୁ କାଢ଼ି ଗଲେ କି ମୁଁ ସବୁ ତ ମୋର ଓଦା ହୋଇଯିବ, ନେକ୍ସଟ ଆପଣ ଦେଖୁଥିବେ ସବୁ ସର୍ଫ ପାଣି ପକାଇକି ସବୁ ପୁଚୁକା କରିଦେଇଥିଲେ, ତ ଯେହେତୁ ମୋତେ ତ କିଛି କିଣି ଆଣି ଦେଉନାହାନ୍ତି, ଯେହେତୁ ପ୍ରମିଳା ମ୍ୟାମ୍ ମୋ ପାଇଁ ସେତିକି ସହଯୋଗ କରି ଯାଇଥିଲେ, ତ ମୁଁ ସେତି ଯାହା ଥିଲା ସେଇକୁ ଧରିକି ମୁଁ ରୋଷେଇବାସ କରୁଥିଲି, ଯେହେତୁ ସବୁ ଟଙ୍ଗା ଟଙ୍ଗେଇ କରିଦେଇଥିଲି, ମୁଁ କହିଲି ଆପଣ ଯଦି ଖୋଲି ପାରୁନାହାନ୍ତି ଠିକ୍ ଅଛି ମୁଁ ତୁମ ପାଇଁ ଖୋଲିଦେବି, ତୁମେ ଘରକୁ ଯିବାର ଅଛି ଯାଅ, ତ ଯେହେତୁ ମୋତେ କହିଲେ କି ସେ ଭିତରେ ରହି କହିଲେ ଘର ମୋର ମା ବାପାର ଆଉ ତାଇରେ ଦିନେଶର ମମି ତାଙ୍କେ ଚିହ୍ନିନାହାନ୍ତି ଆଉ ଦିନେଶକୁ ଚିହ୍ନିନାହାନ୍ତି, ଆଉ ଯେହେତୁ ମୁଁ କହିଲି ଠିକ୍ ଅଛି ଆପଣ ତ ତାଙ୍କୁ ଚିହ୍ନିନାହାନ୍ତି ଠିକ୍ ଅଛି ତୁମର ମୁଁ ନିଜର ହେଲେ କିଛି ଭାବ, ଆଉ ଯେଉଁ ବର୍ଷା ହେଉଛି ମୋତେ ସେଇଠି ଆଶ୍ରା ଦେଇଦିଅ ବୋଲି ମୁଁ କହିଲି। ତାଙ୍କର ଘରେ ଯେଉଁ ଗୋଟେ ସାଇଡ଼୍କୁ ପିଣ୍ଡାଟା ଅଛି ସେ ପିଣ୍ଡାଟାରେ ଦିଅ, ତାକି ଯେଉଁ ବର୍ଷାରେ ଓଦା ହୋଇଯାଉଛି ମାନେ ମାନେ ମୋର ଚାଦର ଫାଦର, ତ ସେଥିଯୋଗୁଁ ମୁଁ କହିଲି। ତା'ପରେ ତାଙ୍କେ ଘରରୁ ଆଉ ଏଗେନ୍ ତାଲା ବାହାର ପକାଇଲେ, ପକାଇଲା ପରେ ସେ କହିଲେ କାହିଁକି ମା ଏଠି ବସିଛୁ, ଏଇ ଟାଇପ୍ର ଜିନିଷ ମୋତେ କହିଲେ, ତ ମୁଁ କହିଲି ଯଦି ଆପଣଙ୍କୁ ଏତେ ପେନ୍ ହେଉଛି ଏତେ ପ୍ରୋବ୍ଲେମ୍ ହେଉଛି ହେଲେ ଆପଣ ଦିନେଶକୁ ଡାକି ଦିଅନ୍ତୁ, ତା ମାନେ ପରିଚୟଟା ଦେଇଦେଲେ ତ ସବୁ ଖତମ ହୋଇଯିବ, ସବୁ ସମାଧାନ ହୋଇଯିବ। ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ଆଉ ଗୋଟେ ମଝିରେ ଗୋଟେ ଦିନ ଥିଲା ଯେଉଁଟାକି ସେ ପୋଲିସ ପ୍ରୋଟେକ୍ସନ୍କୁ କହୁଥିଲେ କି ରୋଷେଇବାସ ହୋଇକି ତ ସବୁ ଖାଆ ପିଅ କରୁଛନ୍ତି, ଆଉ ମୁଁ ସେ ଗ୍ୟାରେଜ୍ ଖୋଲିଦେବି, ମୁଁ ବି ସେଇଠି ଧାରଣାରେ ବସିବି, ହେଲେ ମୁଁ ବି କହିଲି ଭଲ କଥା ଠିକ୍ ଅଛି। ଆଉ ଆପଣ ପାଇଁ ବସିବେ ନା କାହା ପାଇଁ ତୁମ ଶ୍ୱଶୁର ବସିବେ ଧାରଣାରେ, ସେଇଟା ଆଜ୍ଞା ତାଙ୍କେ ହିଁ ଜାଣିଥିବେ କାହା ପାଇଁ ବସିବେ କି ତାଙ୍କେ ଆଉ କାହା ପାଇଁ ବସିବେ କ'ଣ କରିବେ ତାଙ୍କୁ ଜଣା ସେ ଜିନିଷ। ମୁଁ କହିଲି କି ଠିକ୍ ଅଛି, ମୁଁ ଯେଉଁ ସାର୍ ଥିଲେ ମୁଁ ତାଙ୍କୁ କହିଲି ଆଉ ତାଙ୍କୁ ପଚରାଯାଉ କି କେବେ ଆସିକି ବସିବି, ତ ବସିବି ବୋଲି କହୁଛନ୍ତି ନା ରାତିବେଳେ ଆସିକି ବସିବେ, ତ କେବେ ଆସିକି ବସିବେ କେଉଁ କେଉଁ ଦିନ ମାନେ ଭାବିଥିବେ ନା ବୋଲି ପଚାରିବାକୁ ମୁଁ କହିଥିଲି। ସିଏ ନେକ୍ସଟ ମୁଁ କହିଲି କି ଠିକ୍ ଅଛି ମୁଁ ଏପଟେ ମୁଁ ଏଇ ପିଣ୍ଡାରେ ବସିକି ଧାରଣା ଦେବି, ତୁମେ ସେ ଗ୍ୟାରେଜ୍ ପିଣ୍ଡାରେ ବସିକି ଧାରଣା ଦିଅ ବୋଲି ସିଏ ହସିକି ପଳେଇଗଲେ। ଆପଣଙ୍କର ଘର ଶ୍ୱଶୁର ଘର ସାମ୍ନା ଆପଣ ପାଲ ଭିଡ଼ିଛନ୍ତି, ଏଇଟା କ'ଣ ପାଇଁ ପାଲଟା ଭିଡ଼ା ହେଇଛି? କେଉଁଟା କ'ଣ ଫ୍ରଣ୍ଟରେ ପାଲ ଭିଡ଼ା ହେଇଛି, ଯେହେତୁ ଆପଣ ଦେଖୁଥିବେ ସେପଟରୁ ମୁଁ ଶୋଉଛି ତଳେ ଶୋଉଛି, ଆଉ ମୋର ବି ଶୋଇଲା ଅବସ୍ଥାରେ ମୋର କ'ଣ ଶାଢ଼ୀ ଫାଡ଼ି କ'ଣ ହେଇଥିବ କ'ଣ ନାହିଁ ସେପଟେ ଗୋଟେ କ୍ୟାମେରା ଲଗାଇଛନ୍ତି, ଯେହେତୁ ମୁଁ ଗୋଟେ ଇନସିକ୍ୟୁରିଟି ଫିଲ୍ କରୁଛି କି ଶୋଇବାର ମାନେ ଗୋଟେ ଥାଉଛି ଯେଉଁଟାକି ସେଇ ଜିନିଷ ବି ମାନେ ଗୋଟେ ଲେଡ଼ିଜ୍ଟା ଶୋଉଛି, ତ କେତେବେଳେ କ'ଣ ମାନେ କେଉଁ ମାନେ କେଉଁଟା ବି ଶାଢ଼ୀ ଖସିବ କି କ'ଣ ହେବ କ'ଣ ନାହିଁ କି ଏକ୍ସ ୱାଇ ଜେଡ୍ ମୋତେ ସେ ମାନେ କମ୍ଫର୍ଟ ଫିଲ୍ ହେଲାନି, ସେଥିଯୋଗୁଁ ପାଲ ମୁଁ ପକାଇ ଦେଇଛି ଏପଟେ। ଏପଟେ ଆପଣଙ୍କ ଦୋକାନ ବନ୍ଦ ଅଛି, ଆପଣ ତ ଧାରଣା ସ୍ଥଳରେ ବସୁଛନ୍ତି,
ଆପଣ ବହୁତ ପଇସା ପତ୍ର ଖର୍ଚ୍ଚବାସ ହୁଏ, ଏଇ ବିଷୟରେ ଆପଣ କ'ଣ କହିବେ? ଯେହେତୁ ମୁଁ ଧାରଣାରେ ବସିଲି, ଦୋକାନ ତ ମୋର ଚାଲୁନି, ଯେହେତୁ ଯାହା ମମି ମୋତେ ହେଲ୍ପ କରନ୍ତି ଠିକ୍ ଯାହା ବି, ଆଉ ପ୍ଲସ୍ ପ୍ରମିଳା ମା ବି କିଛି ଜିନିଷରେ ହେଲ୍ପ କରନ୍ତି, ଆଉ ମୋ ସାଙ୍ଗସାଥି ଯିଏ ଅଛନ୍ତି, ମାନେ ମୋର ସାଙ୍ଗ ଅଛନ୍ତି ସୁମିତ୍ରା ଅଛି ଆଉ ବାଲକ୍ରିଷ୍ଣ ଅଛନ୍ତି, ସେମାନେ କିଛି କେତେବେଳେ କେତେବେଳେ ମୋତେ ଫାଇନାନ୍ସିଆଲି ହେଲ୍ପ କରନ୍ତି। ସମସ୍ତଙ୍କର ଘର ଦ୍ୱାର ଅଛି, ତମର ବି ଘର ଦ୍ୱାର ଅଛି, ତମେ ଯାଉନାହାନ୍ତି ତମ ଘରୁ? ମୁଁ କ'ଣ ପାଇଁ ଯିବି? ମୋ ଭଉଣୀର ନ୍ୟାୟ ନ ମିଳିଲା ଯେ ମୁଁ ଯିବିନି ହେଲା। ମୋ ଭଉଣୀ ଯେତେ ରୋଷେଇ କରିଦେଉଛି ମୁଁ ସେତିକି ଖାଇ, ତଥାପି ମୁଁ ତାଙ୍କର ଅଇଁଠା ଅଇଁଠା ବି ଖାଇପାରିବି। ମୋ ଜୁଇଁ ଯଦି ନ ଆସିବ ଇନ୍ ବୋଇବି ଇନ୍ ଖାଇବି।